ନମସ୍କାର, ମୁଁ ଡକ୍ଟର ସମ୍ବିତ ପାତ୍ର, ପୁରୀରୁ ଲୋକସଭା ପ୍ରାର୍ଥୀ। କ୍ଷମା କରିବେ, କ୍ୟାମ୍ପେନିଂ କରୁ କରୁ ଗଳା ବସି ପଡ଼ିଲାଣି, କିନ୍ତୁ ବହୁତ କଥା ପୁରୀରେ ହେଇନାହିଁ ଯେଉଁଟାକି ଆମକୁ ଭବିଷ୍ୟତରେ କରିବାକୁ ଅଛି। ପୁରୀ ପାଇଁ ଆମ ଘୋଷଣାପତ୍ର କ'ଣ କ'ଣ କରିବା ଆମେ? ଆଜ୍ଞା, ପୁରୀ ହେଉଛି ଆଧ୍ୟାତ୍ମିକ କ୍ଷେତ୍ର, ଗୋଟିଏ ସ୍ପିରିଚୁଆଲ ସେଣ୍ଟର, କିନ୍ତୁ ଦୁଃଖର ବିଷୟ, ପୁରୀ ବିଜେଡ଼ି ସରକାର ପାଇଁ ଆଜି ଗୋଟିଏ କ୍ରାଇମ୍ କ୍ୟାପିଟାଲ ହୋଇକି ଉଠିକି ଆସିଛି। ଆମେ ସରକାରରେ ଆସିଲେ, ମୁଁ ସାଂସଦ ହେଲେ ତାକୁ କ୍ରାଇମ୍ ସିନ୍ଟାକୁ ଠିକ୍ କରିବି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ ଠିକ୍ କରିବି, ଆଇନ ବଜାଇକି ରଖିବି। ଦ୍ୱିତୀୟ କଥା, ମୁଁ ଜଣେ ଚିକିତ୍ସକ, ପୁରୀରେ ଗୋଟେ ଭଲ ହସ୍ପିଟାଲ ନାହିଁ, ଯେଉଁ ହସ୍ପିଟାଲ୍ସ ଅଛନ୍ତି ସେଠି ଡକ୍ଟର ନାହାନ୍ତି। ସବୁ କ୍ଷେତ୍ରରେ ଯେ ସାତଟି ଯାକ ଆମର ଯେଉଁ କନଷ୍ଟିଚୁଏନ୍ସି ଅଛି, ଯେଉଁ ଚିକିତ୍ସାଳୟ ଅଛି, ସେ ଚିକିତ୍ସାଳୟରେ ଡାକ୍ତର କେମିତି ଆସିବେ, ଭଲ ସୁବିଧା କେମିତି ହେବ, ତାହା ପାଇଁ ଚିନ୍ତା କରିବା। ତୃତୀୟ କଥା ହେଉଛି, ପୁରୀରେ ପର୍ଯ୍ୟଟନର ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, କିନ୍ତୁ ତାହା ପାଇଁ ସରକାର କାମ କରିନି। ସେ ସମ୍ଭାବନାକୁ କେମିତି ଆଗକୁ ବଢ଼େଇବା, ତାହା ପାଇଁ ଚିନ୍ତନ କରିବା। ସ୍ୱଚ୍ଛ ବିଚ୍ ନିର୍ମାଣ କରିବା, କୋଷ୍ଟାଲ ହାଇୱେ, ଯାହା ପାଇଁ ପଇସା କେନ୍ଦ୍ରୀୟ ସରକାର ଦେଇସାରିଛି, ଦୀଘାରୁ ଗୋପାଳପୁର ଯାଏ ସେ ପଇସାଟା ରାଜ୍ୟ ସରକାରକୁ ଆସିକି ମଧ୍ୟ ଇସ୍ତେମାଲ ହେଇନି, ତାକୁ କେମିତି ଇସ୍ତେମାଲ କରିବା, ଆଉ କୋଷ୍ଟାଲ ହାଇୱେଟା ବନେଇବା। ଚତୁର୍ଥ କଥା ହେଲା, ଆପଣ ଦେଖନ୍ତୁ, ଗୋଟେ ଓଭରବ୍ରିଜ, ସିଦ୍ଧ ମହାବୀର ଓଭରବ୍ରିଜ ବନିବ ବୋଲି ବହୁତ ଥର ଚର୍ଚ୍ଚା ହୋଇଛି, ଲୋକମାନେ ତାହା ପାଇଁ ଦାବି ମଧ୍ୟ କରିଛନ୍ତି, କିନ୍ତୁ ସରକାର କରୁନାହିଁ, ବିଜେଡ଼ି ସରକାର ଏଇ କାମଟା କରିନାହିଁ, ପୂର୍ବ ସାଂସଦ ସେ କାମଟା କରିନାହାନ୍ତି, ଆମେ ଏ ଓଭରବ୍ରିଜଟା ବନେଇବା। ପଞ୍ଚମ କଥା ହେଉଛି, ନୟାଗଡ଼ କ୍ଷେତ୍ରରେ ଆପଣ ଦେଖନ୍ତୁ, କଳକାରଖାନା ସବୁ, ଯେଉଁ ଆଖୁର କଳକାରଖାନା ଥିଲା ସେ ସବୁ ବନ୍ଦ ହୋଇଛି, ସେ କଳକାରଖାନା ଚାଲୁ କରାଇବା। ଆମର ଯେଉଁ ଯୁବମାନେ ଅଛନ୍ତି ତାଙ୍କୁ ବେରୋଜଗାରୀ ସହିବାକୁ ପଡ଼ିବନି, ଦାଦନ ଖଟିବାକୁ ବାହାରି ଯିବାକୁ ପଡ଼ିବନି। ଯେଉଁ ଆମର ନଡ଼ିଆ କତା, ତାହା ଫ୍ୟାକ୍ଟ୍ରି ମଧ୍ୟ ସତ୍ୟବାଦୀରେ ଥିଲା, ସେ ବନ୍ଦ ପଡ଼ିଛି, ତାକୁ ଟିକେ ଭଲ ଭାବେ ଖୋଲିବା। ସତ୍ୟବାଦୀ ପିଲା, ପିପିଲି ପିଲା, ପୁରୀ ପିଲା ସେଠି ଚାକିରି କରିପାରିବେ, ତାଙ୍କୁ ଅନ୍ୟ ରାଜ୍ୟରେ ଯାଇକି ଦାଦନ କାମ କରିବାକୁ ପଡ଼ିବ ନାହିଁ। ସେହିଭଳି ଆପଣ ଦେଖନ୍ତୁ, ନାରୀମାନଙ୍କ ପାଇଁ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଚଲେଇଛି ବିଜେଡ଼ି ସରକାର, କିନ୍ତୁ ସେଥିରେ ଠକାମି ଚାଲିଛି। ସେଥିରେ ନରେନ୍ଦ୍ର ମୋଦି ପ୍ରମିସ୍ କରିଛନ୍ତି କି ଆମ ସରକାର ହେଲେ ଆମେ 0% ଇଣ୍ଟରେଷ୍ଟ ରେଟ୍ରେ ଋଣ ଦେବୁ, ଆଉ ଯେଉଁ ଋଣଟା ହୋଇକି ଅଛି ସେ ଋଣଟାକୁ କ୍ଷମା କରିବା, ଲୋନ୍ ୱେଭିଂ କରିବା, ସିଏ ଗୋଟେ ସ୍ୱାଗତ ପଦକ୍ଷେପ। ଆମେ ଦେଖୁଛୁ କି ମତ୍ସ୍ୟଜୀବୀମାନଙ୍କ ସଂଖ୍ୟା ବହୁତ ଅଧିକ, ମତ୍ସ୍ୟଜୀବୀଙ୍କ ପାଇଁ କେନ୍ଦ୍ର ସରକାର ତା ବଜେଟ୍ରେ ବଜେଟରୀ ପ୍ରୋଭିଜନ୍ସ ରଖିଛି, କିନ୍ତୁ ଦୁଃଖର ବିଷୟ, ସେ ପଇସା ଗୁଡ଼ା ମତ୍ସ୍ୟଜୀବୀ ଯାଙ୍କୁ ପହଞ୍ଚି ପାରୁନି। କେଉଁଭଳି ଆମେ ଭଲ କାମ କରି ମତ୍ସ୍ୟଜୀବୀମାନଙ୍କ ଜୀବନକୁ ଉପରୁ ଉଠାଇ ପାରିବା, ତାଙ୍କ ପାଇଁ ଆମେ ଭଲ କାମ କରିବା, ସେହି ସବୁ ଯୋଜନାକୁ ଆମେ ଲାଗୁ କରିବା। ଆହୁରି ବହୁତ ଗୁଡ଼େ ଯୋଜନା ଅଛି, କିନ୍ତୁ ଗୋଟେ ମୁଖ୍ୟତଃ କାମ ହେଉଛି ଜଗନ୍ନାଥଙ୍କ ଦୁଇଟି ଆଖି, ଗୋଟିଏ ଆଖି ସେବାୟତ, ଗୋଟିଏ ଆଖି ଭକ୍ତ। ସେବାୟତମାନଙ୍କର ଯାହା ସବୁ ସମସ୍ୟା ଅଛି, ମନ୍ଦିରର ଯେଉଁ ଅନୁଶାସନ ରହୁଛି, ମନ୍ଦିରର ଯେଉଁ ପଦ୍ଧତି ରହିଛି, ହଜାର ହଜାର ବର୍ଷ ଧରି ତାଙ୍କୁ ଯେଉଁ ସରକାର ଭାଙ୍ଗୁଛି, ତାହା ବିଷୟରେ ଚିନ୍ତନ କରିବା, ତାକୁ ଠିକ୍ କରିବା। ଭକ୍ତମାନଙ୍କ ପାଇଁ ସୁବିଧା କେମିତି ଆହୁରି ହୋଇପାରିବ, ତାହା ମଧ୍ୟ ଆମେ ଚିନ୍ତା କରିବା। ଜଗନ୍ନାଥ ସଂସ୍କୃତିଟାକୁ ବଜାୟ ରଖିବାକୁ ହେଲେ, ଯେଉଁଟାକି ଆମ ଓଡ଼ିଶାର ସ୍ୱାଭିମାନ, ଆମ ସମସ୍ତଙ୍କୁ ମିଶିକି କାମ କରିବାକୁ ପଡ଼ିବ। ଆଉ ଏଇ ବିଜେଡ଼ି ସରକାର, ଯିଏକି ବ୍ରହ୍ମ ବିଭ୍ରାଟ ଭଳି ଗୋଟିଏ ଅତ୍ୟନ୍ତ ପାପ ଅନିଷ୍ଟ କାମ କରିଥିଲା, ତାକୁ ଆମେ ହଟେଇବା। ଜଗନ୍ନାଥଙ୍କ ଅଭିଶାପ ତାଙ୍କ ଉପରେ ଅଛି, ଆଉ ଏଇ ସଂସ୍କୃତିକୁ ଆମେ ଆଗକୁ ବଢ଼େଇବା, ଗୋଟେ ଭଲ ମନରେ ବଢ଼େଇବା। ଜୟ ଜଗନ୍ନାଥ। ଭାରତ ଉତ୍କଳ ଜନନୀ।